ମାତୃଭାଷା ଶିକ୍ଷା କ୍ଲାସ୍କୁ ସ୍ୱାଗତ ପିଲାମାନେ ବଡ଼ପଣ ପଦ୍ୟଟି ସରଳ ବ୍ୟାଖ୍ୟା ସହିତ ପ୍ରଶ୍ନ ଉତ୍ତର ତ ସରିଯାଇଛି ଆଜି ଆମେ ବହିରେ ଥିବା ପ୍ରଶ୍ନାାବଳୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖ ଏମ୍ ସି କ୍ୟୁ ପଡ଼ିବ ଯାହାକୁ ଆମେ ଓଡ଼ିଆରେ କହିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହି ରଖେ ପିଲାମାନେ ବିଶେଷ ଧ୍ୟାନ ଦେବ ଯେଉଁଠି ଏମ୍ସି କ୍ୟୁ କୋଶ୍ଚିନ୍ ବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ ସେଠାରେ ଯେଉଁ ଚାରିଟା ଅପସନ୍ ଥିବ ତା ଭିତରୁ ଗୋଟିଏ ଠିକ୍ ଉତ୍ତର ହିଁ ଲେଖିବା କୌଣସି ବାକ୍ୟରେ ଆମେ ଲେଖିବା ଦରକାର ହିଁ ନାହିଁ ପୂର୍ଣ୍ଣ ବାକ୍ୟରେ ନ ଲେଖି କେବଳ ଅପସନରେ ଥିବା ଶବ୍ଦଟିକୁ ହିଁ ଆମେ ଲେଖିବା ଉଦାହରଣ ସ୍ୱରୂପ କେଶରୀ ଔରସେ ତୁମ୍ଭେ ସିନା ଶାନ ଏହା କାହାକୁ କୁହାଯାଇଛି ଅପସନ୍ ୱାନ୍ दरबारे जोगेन टु सामन्त चन्द्रशेखर थ्री इङ्ग्रेज साहेबु फोर कवि राधानाथ ठिक उत्तरा कन हे अब केवल उत्तर लेख्दा एक नम्बर आई दरबारले जे राजा मैभरि नेक्सट क्वेसन देखि दुई नम्बर प्रश्न अचि बन् शिखापरि ऊर्ध्वगामी कि ले अप्सन वान् सामंत चंद्रशेखर ऑप्शन टु उत्कलर गजपति ऑप्शन थ्री उत्कलर सेनापति अप्सन फोर बक्सिजगबन्धु को खाली उत्तर लेखेको अहिले तापरि ऊर्ध्वगामी के उत्कल र गजपति अप्सन टुटा हुन्छ ठीक उत्तर पर लेख्दा नंबर थ्री कवि राधानाथ दरबार राजा जोगेन पितृगण थी। पर को परम उदार बोली उदारोली काहीँक अप्सन वान्स सुशासकले टु शक्तिशा जोद्धा ले थ्री को एक पर मन फोर दोषी प्रजा को दण्ड दौन अप्सन थ्री ठीक उत्तर अप्सन थ्री तारि नंबर प्रश्न कविको समय र राजा संपर्क सम्पर्क किप ସୁହାସାରି ପରି ବାଜ ପାରା ପରି ସିଂହ ଶସକ ପରି ପିତା ପୁତ୍ର ପରି ପଚରା ହେଇଛି ପ୍ରଶ୍ନ କବିଙ୍କ ସମୟର ରାଜା ଓ ପ୍ରଜା ଅର୍ଥାତ୍ ଦରବାରରେ ଉପସ୍ଥିତ ଥିବା ରାଜାଙ୍କ ପ୍ର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ଠିକ ଉତ୍ତର ହେବ ବାଜପାରା ପରି ନିଶ୍ଚିନ୍ ଦେଖିବା ଦରବାରି ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ବେତ ମାଡ଼ ଦେଇ କର ଆଦାୟ କରି ବିଦେଶୀ ବନ୍ଧୁକ ଦେଖାଇ ବନ୍ଦୀ କରି ବିଦେଶୀ ବନ୍ଧୁକ ଦେଖାଇ ଠିକ ଉତ୍ତର ହେଲା ବିଦେଶୀ ବନ୍ଧୁକ ଦେଖାଇ ଛଅ ନମ୍ବର ପ୍ରଶ୍ନ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ଧନ ସମ୍ପତ୍ତି ସୁନା ଗନ୍ତାଘର ସୈନ୍ୟ ସାମନ୍ତ ଦରବାରରେ ଯୋଗ ଦେଇଥିବା ରାଜା ସେମାନଙ୍କର ସର୍ବସ୍ୱ କ'ଣ ଥିଲା ଗନ୍ତାଘର ଠିକ ଉତ୍ତର ହେବ ଗନ୍ତାଘର ସାତ ନମ୍ବର ପ୍ରଶ୍ନ ଦୁଃଖୀରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ଘିଅଟା ଛାଗମୁଣ୍ଡା କୁକୁଟାଣ୍ଡ ଖୁଦକୁଣ୍ଡା ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ କୁକୁଟାଣ୍ଡ ଆଠ ନମ୍ବର ପ୍ରଶ୍ନ ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପ୍ରଜାମାନଙ୍କ ଧନ ଅପହରଣ କରି ଜରିମାନା କରି ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି ଭୂ ସମ୍ପତ୍ତି ବିକ୍ରି କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ କ'ଣ ଜରିମାନା କରି ଠିକ୍ର ହେବ ଜରିମାନା କରି ନଅ ନମ୍ବର ପ୍ରଶ୍ନ ଧନ ଅର୍ଜନର ସଫଳତା କେଉଁଠି ଥାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଧନ ପଚାରିଛି ଧର୍ମ ପଚାରିନି ଧନ ଅର୍ଜନ ସଫଳତା କେଉଁଠି ଥାଏ ଖାଇପିଇ ଆରାମ କରିବାରେ ବିଳାସ ବ୍ୟସନରେ ବ୍ୟୟ କରିବାରେ ସୁବ୍ୟୟରେ ଅନ୍ୟକୁ ଦାନ କରିବାରେ ଠିକ୍ ଉତ୍ତର ହେଲା ସୁବ୍ୟୟରେ ଧନ ଅର୍ଜନର ସଫଳତା ଉତ୍ତର କ'ଣ ହେବ ସୁବ୍ୟୟରେ ଦଶ ନମ୍ବର ପ୍ରଶ୍ନ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ରକୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ ଜୟ କରିବାକୁ ଆଉ ରାଜ ନଥିବାରୁ ପୁରୁଙ୍କ ସହିତ ହାରିଯିବାରୁ ରୋଗଗ୍ରସ୍ତ ହୋଇଯାଇଥିବାରୁ जय जयकु राज नसि फेरी शून्य हस्ते उक्ति काहार उत्कल र गजपति विश्वविजय आलेक्जाण्डार सामंत चंद्रशेखर जन साधारण प्रजार ठीक ठिकुत ला विश्वविजयी आलेक्जाण्डार भङ्माठिया पाजा परि मनिष जीवनहरू करिजाए बल आयु धन जौवन ठिक आयु ଭଗ୍ନ ଘଟୁଆ ସଲିଳ ଜସନ ବହିଯାଉଅଛି ଆୟୁ ପ୍ରତୀକ୍ଷଣ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତା'ର କିପରି ଗତି ଘଟେ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ ମୃତ୍ୟୁଭୟ ଲୋପ ପାଇଯାଏ ଆନନ୍ଦରେ ରହେ ଠିକ ଉତ୍ତର ହେଲା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ ଚଉଦ ନମ୍ବର ପ୍ରଶ୍ନ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି ଛାୟା ପରି ବଢ଼ିଯାଏ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ ମାୟାର ଆକର୍ଷଣ ରହେ ନାହିଁ ମାୟା କମିଯାଏ ଠିକ ଉତ୍ତର ଛାୟା ପରି ବଢ଼ିଯାଏ ପନ୍ଦର ନମ୍ବର ପ୍ରଶ୍ନ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି ଅପସନ୍ ଅଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ধৰ্ম প্ৰচাৰ কৰিব ৰাজ্য শাসন কৰিব বিধাটা ধৰ্মূপক পত গঢ়ি কাষকি সংসাৰ বাৰিধকু অতিক্ৰম কৰিব ঠিক উত্তৰ এবাৰ আমি যোৱা গোটেই বাক্যৰ উত্তৰ লেখ দেখ সংপ্ত উত্তৰমূলক প্ৰশ্ন গোটেই বাক্যৰ উত্তৰ লেখ প্ৰশ্নৰ মূল্য এক নম্বৰ এই ৰখে পেলাই গোটেই বাক্যৰে উত্তৰ লেখ মানে আমাক পূৰ্ণ বা উত্তৰ লেখা লেখিব পাৰিব যেমিতি এম চিকুৰে খালী শব্দ আমি লেখুখ উত্তৰৰে সি গোটেই বাক্যৰ উত্তৰ লিখিলা বেলেগ যদি আমি শব্দ লেখিবা নম্বৰ মিলিব নাই তেণু আমাক পূৰ্ণ বা উত্তৰ দাবুহি পাৰিব বড়প কবিতা ৰাধানাথক কে্যু আছে বড় কবিতা ৰাধানাথৰ কেখিব দৰবাৰ কাব্যৰু আছে ନେକ୍ସଟ କ୍ୱଶ୍ଚିନ୍ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ଜାଗାରେ କ'ଣ ଲେଖିବା ବିଶାଳ ପ୍ରତିଷ୍ଠା ପିତୃପୁରୁଷଙ୍କର ଅର୍ଜିତ ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱ ଗାମିଥିଲେ ଅତୀତ ଉତ୍କଳର ଗଜପତିମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱ ଗାମିଥିଲେ ବହ୍ନି ଶିଖାର ଧର୍ମ କ'ଣ ବହ୍ନି ଶିଖାର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ ଏଇଟା ବିହ୍ନି ହେଇଯାଇଛି ବହ୍ନି ଜଳଧାରାର ଧର୍ମ କ'ଣ ଜଳଧାରାର ଧର୍ମ ହେଲା ନିମ୍ନଗାମୀ ବା ଅଧଗତି ଛଅ ନମ୍ବର ପ୍ରଶ୍ନ ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ସମ୍ପର୍କ ବାଜ ପାରାପରି ହୋଇଛି ସାତ ନମ୍ବର ପ୍ରଶ୍ନ ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ପରମ ଉଦାର ଥିଲେ କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିମ୍ବା ଆମେ ଲେଖିପାରିବା ଅତୀତ ଉତ୍କଳର ଗଜପତିମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରା ବୋଲି କୁହାଯାଇଛି ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା দেশী হৈ ৰাজা মানে কেও বিদেশী নীতি অৱলম্বন কৰীী হৈ ৰাজা মানে নিৰ্মম বিদ বিদেশী সৰ্বশ্ৰেছী নীতি অৱলম্বন কৰজাং চিতকু পূৰ্ব ৰাজা মানে কিপৰি বান্ধিছিল প্ৰজাং চিতকু পূৰ্ৱ ৰাজা মানে বাশ্চল্য মমতাৰে বান্ধিছিল কি বিদেশী সংগীনৰে প্ৰজা মানুহ ভয়ভীত কৰু ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ ଆଜିର ରାଜାମାନଙ୍କର ସର୍ବସ୍ୱ ହେଲା ଗନ୍ତାଘର ପ୍ରାସାଦ ଅଶ୍ୱ ହସ୍ତି ପନ୍ଦର ନମ୍ବର ପ୍ରଶ୍ନ ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି ଆଜିର ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି କବି ରାଜାଙ୍କର ମନ୍ତ୍ରୀମାନଙ୍କୁ କାନ କୁହା ବୋଲି କହିଛନ୍ତି କିମ୍ବା କବି ଦରବାରରେ ଉପସ୍ଥିତ ଥିବା ରାଜାମାନଙ୍କର ମନ୍ତ୍ରୀମାନଙ୍କୁ କାନଖୁହା ବୋଲି କହିଛନ୍ତି ଦୁଃଖୀ ରଙ୍ଗୀଙ୍କୁ ତଣ୍ଡି ରାଜା ଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ଦୁଃଖୀ ରଙ୍ଗୀଙ୍କୁ ତଣ୍ଡି ৰাজাগ বিদেশীকু কুকুটাণ্ড খুৱাও কাণ্ড পৃষ্ঠ হুণ্ডা কাহ যায় কাণ্ড পৃষ্ঠ হুণ্ডা বুলি অজ্ঞান শস্ত্ৰ ব্যৱসায়ী মানুহ কোৱা যায় এইটা পিলা মানে ভালৰে দেখিব পিলা মানে প্ৰায়ত ভুল আনুচাৰ দিয়ে শস্য ব্যৱসায়ী কোৱে না কাণ্ড পৃষ্ঠ হুণ্ডা বুলি হুণ্ডা হ'ল অজ্ঞান বা মূৰ্খ কাণ্ড পৃষ্ঠ হ'ল শস্ত্ৰ ব্যৱসায়ী তুমি কাণ্ড পৃষ্ঠ হুণ্ডা বুলি शस्त व्यवसायी मूर्ख शस्त व्यवसायी मुइस नम्बर प्रश्न प्रजा को पाप्रृद्धिको मनासुले प्रजाको मध्य दरबारले उपस्थित कविको समय र राजा ए जमिदार मप वृद्धिको मनासुले राजा निजर मालखाना भरुले कि जा उत्तर लेख्दा राजा म प्रजाको को लुटी ନିଜର ମାଲଖାନା ଭରୁଥିଲେ ପ୍ରଶ୍ନ କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା ଧନ ସଂଗ୍ରହ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା ବାଇଶ ନମ୍ବର ପ୍ରଶ୍ନ ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାତ ହେଉଥିଲା ଧର୍ମର ସାଫଲ୍ୟ কেৰে পিলা মানে এইটাই ইম্পৰ্টান্ট কোৱশ্চিন আমি পঢ়ি থাকে ধনৰ চাফল্য এই ধৰ্মৰ চাফল্য ঠিক আছে ধৰ্মৰ চাফল্য বৰপণৰে থাকে প্ৰশ্নটি ভুল নাই ভাল ভাৱে মনে ৰখ ধনৰ চাফল্য সুবয়েৰে ধৰ্মৰ চাফল্য বৰ পোণৰে থাকে কি ধনকু জগি বছি থাকে যক্ষ ধন কু জগি বছি থাকে ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି ରାଧାନାଥ ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହିଛନ୍ତି ସ୍କନ୍ଦର କାହିଁକି କାନ୍ଦୁଥିଲେ ଆଉ ଧରାଖଣ୍ଡ ଜିଣିବାକୁ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ ଆସିଥିଲି ଫେରିଗଲି ଶୂନ୍ୟ ଅସ୍ତେ ଏକଥା ଆଲେକ୍ଜାଣ୍ଡର କହିଛନ୍ତି ଲକ୍ଷ୍ୟ ଶୋଷି ବୋଲି କାହାକୁ କୁହାଯାଇଛି ଦରବାରରେ ଉପସ୍ଥିତ ଥିବା ରାଜାଙ୍କୁ লক্ষ্য শোষী বলে কুযাই বা কবি সময় রাজা যে কি লক্ষ লক্ষ লোককে শোষণ করুলে সেমানু লশোষি বলে কুহযাই রাজা ও জমিদার মানে কী প্রজাঙ্ শোষণ করে থাকে রাজা ও জমিদার মানে গণিকা ওকিল ছামুয়া আদি রাজা ও জমিদার মানে প্রজাঙ্ শোষণ করে থাকে পাপবিত কিপর অর্জিত হুয়ে ପ୍ରଜାଙ୍କର ରକ୍ତ ଶ୍ୱେଦ ଓ ଲୋତକରେ ଅର୍ଜିତ ଧନରେ ପାପବିତ ଅର୍ଜିତ ହୁଏ ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଛି ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଆୟୁ ପ୍ରତିକ୍ଷଣରେ ବୋହି ଯାଉଅଛି କାଳ କିପରି କାଳ ବଡ଼ କ୍ରୂର ଓ ଅବିଶ୍ୱାସୀ କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି কা কু অবিশ্বাসী বুলি কোৱা যায় কি হঠাৎ আছিল হাবুড়ি যাব বুলি কোৱা যায় কা হঠাৎ আছিল হাবুডি যাব বুলি কোৱা যায় কা পছৰে কা লুচি বছি থাকে বহু দূৰৰে মৃত্যু অল জা কাকু যে অনাই হচে তা লুচি বছি থাকে ছায়া কেতে বঢ়ি যায় আয়ুসূৰ্য যেতিবাৰে অস্তুত মায়ার ছায়া বড়িযায়থ মায়া কু কাহ সহ তুলনা করছেন রাধানাথ মায়া ছায়া সহিত তুলনা করছেন মায়ার চের ভেদিগলে কি ক্ষতি হুয়ে মায়ার চের ভেদি গেলে যম যন্ত্রণা বৃদ্ধি পাই মায়ার চের মাটি মাটিতলক ভেদি থাকে যমর যন্ত্রণা সেত সেকি বড় চালি থাকে ଅନ୍ତକ କିଏ ଅନ୍ତକ ହେଉଛି ଯମ ଯିଏ ମଣିଷର ଅନ୍ତ ଘଟାଏ ସେ ଅନ୍ତକ ଅର୍ଥାତ୍ ଯମ ବେଳ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି ସଂସାରରେ ଜନ୍ମଫଳରୁ କ'ଣ ମିଳେ ସଂସାରରେ ଜନ୍ମଫଳରୁ ବଡ଼ପଣ ମିଳେ ବଡ଼ପଣ କିପରି ଚିରସ୍ଥାୟୀ ହୁଏ बडपण धर्म अर्जन द्वारा चिरस्थायी हुए विधाता कि पोत गढिच विधाता धर्मर पोत पोत गढिता धर्म रूपक पोत गढि भगवान कहीँक धर्मर पोत गढि संसार रूपक बारिधिको अतिक्रम गर्ने भगवान् धर्म र पोत गढि संसारको कवि तुलना गरि संसार को कवि बारिधि सहित तुलना गरिसार र महत्वपनिया कसार र महत्व पनिया धर्म अर्जन गरेको संसार र सब को कवि कि संसार र सबु को कवि दिनिया बोली अढेदिन दुई लोक साधनी बोली कवि काहाँ दुई लोक साधनी बोली कवि स्वर्ग लोक को स्वर्गपुर लोकुरी स्वर्गपुरको कठी एक प्रकार उत्तर ठिकै पारेको दुई लोक स्वर्ग एवं मर्त्य स्वर्ग स्वर्गलोक मर्त्य लोक को कवि दुई लोक साधनी बोली केही बडपणले मती बलैवाकु कवि परामर्श आध्यात्मिक चेतना अर्थात् आत्मतत्व मन देवा कवि राजा मान परामर्श मश ବାଉନ ନମ୍ବର ପ୍ରଶ୍ନ କେଉଁଥିରେ ମନ ବାହୁଡ଼ାଇ ନେବାକୁ କବି ପରାମର୍ଶ ଦେଇଛନ୍ତି ସଂସାରର ମୂଲ୍ୟହୀନ ବଡ଼ପଣରୁ ତକସାର ବଡ଼ପଣରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି ତେପନ ନମ୍ବର ଏବଂ ଶେଷ ପ୍ରଶ୍ନ ଗୋଟିଏ ବାକ୍ୟର ଉତ୍ତର ଲେଖର ସଂକ୍ଷିପ୍ତ ପ୍ରଶ୍ନର ଶେଷ ପ୍ରଶ୍ନ ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ कवि राजा मान को परामर्श मर्शदेखि निजे उच्च उच्चतर गति बा बाधर्म आत्मतत्व लाभ कवि राजा मान को परामर्श मश पहि संक्षिप्त प्रश्न उत्तर आलोचना पर्वर्ती अध्याय आमे दुई नम्बर सम्बलित प्रश्न आलोचना आज पनि पढ्नु देखाहो आगामी अध्याय रोची